ପାରାଦୀପରେ ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱକୁ ନେଇ ବିଧାୟକଙ୍କ ବିରୋଧରେ ମେଳି। ନିର୍ବାଚନ ଯେତିକି ପାଖେଇ ଆସୁଛି, ପାରାଦୀପ ନିର୍ବାଚନ ମଣ୍ଡଳୀରେ ନୂଆ ନେତୃତ୍ୱକୁ ନେଇ ସେତିକି ରାଜନୀତି ସରଗରମ ହେବାରେ ଲାଗିଛି। କିଏ ଧରିବ ପାରାଦୀପ ନିର୍ବାଚନ ମଣ୍ଡଳୀର ମଙ୍ଗ ଓ କାହାକୁ ଶାସକ ବିଜୁ ଜନତା ଦଳର ସଭାପତି ପାରାଦୀପ ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ ଘୋଷଣା କରିବେ, ତାକୁ ନେଇ ଚାଲିଛି ନେତା ଓ କର୍ମୀଙ୍କ ମଧ୍ୟରେ ଅଙ୍କକଷା। ଏହାରି ଭିତରେ ବିଜେପି ବିଜେଡ଼ି ମେଣ୍ଟକୁ ନେଇ କର୍ମୀମାନେ ସନ୍ଦେହ ଘେରରେ ଥିବାବେଳେ ଗତ କିଛି ଦିନ ତଳେ କୁଜଙ୍ଗଠାରେ ବିଜେଡ଼ି କର୍ମୀମାନେ ଏକ ସଭା କରି ବିଧାୟକଙ୍କୁ ଷଣ୍ଡୁ ଆସି ଆକ୍ରମଣ କରିଥିବା ବେଳେ ପୁଣି ଆଉ ପାଦେ ଆଗେଇ କିଭଳି ବିଧାୟକଙ୍କୁ ଜୋରଦାର ବିରୋଧ କରାଯିବ ସେଥିପାଇଁ ରାହାମାରେ ଏକାଠି ହୋଇଥିବା ଜଣାପଡ଼ିଛି। ଏପରି ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ରାହାମା ସ୍ଥିତ ଏକ ଘରୋଇ ମଣ୍ଡପରେ। ତେବେ ଦୀର୍ଘ ବର୍ଷ ଧରି ବିଜୁ ଜନତା ଦଳରେ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନ କରିଆସୁଥିବା କର୍ମୀମାନଙ୍କୁ ପାରାଦୀପ ନିର୍ବାଚନ ମଣ୍ଡଳୀର ବିଧାୟକ ସମ୍ବିତ ରାଉତରାୟ ଅଣଦେଖା କରୁଥିବା ବେଳେ ସାଧାରଣ ଲୋକେ ଅସନ୍ତୁଷ୍ଟ ଅଛନ୍ତି। ମାତ୍ର 5 ବର୍ଷ ଶାସନ କାଳରେ ବିଧାୟକ ସମ୍ବିତ ରାଉତରାୟ ଲୋକଙ୍କ ସୁଖ ଦୁଃଖରେ ନାହାନ୍ତି କି ପାରାଦୀପ ନିର୍ବାଚନ ମଣ୍ଡଳୀର କୌଣସି ସମସ୍ୟା ବିଷୟରେ ବିଧାନସଭାରେ ଉପସ୍ଥାପନ କରିନାହାନ୍ତି, ଯାହାକୁ ନେଇ ପାରାଦୀପ ନିର୍ବାଚନ ମଣ୍ଡଳୀରେ ବିଜୁ ଜନତା ଦଳର ନେତା ଓ କର୍ମୀମାନେ 3-3 ଥର ଘନ ଘନ ବୈଠକ କରିବା ସହ ପାରିବାରିକ ରାଜନୀତି ହଟାଇ ପାରାଦୀପ ନିର୍ବାଚନ ମଣ୍ଡଳୀକୁ ନୂଆ ନେତୃତ୍ୱ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଛନ୍ତି। ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କ ରିପୋର୍ଟ, ବଥାଳିଆ ନ୍ୟୁଜ୍।